ତେବେ ଓଡ଼ିଶାର ଆଉ ଯେଉଁ ଅଞ୍ଚଳର କିମ୍ବା ଜିଲ୍ଲାର ଲୋକମାନଙ୍କୁ ଯଦି ମୁଢ଼ି ପକୁଡ଼ି ଆପଣମାନେ ଦେବେ, ସେମାନେ କେମିତି ଖାଇବେ? ଏମିତି ପକୁଡ଼ି ଧରିବେ, ମୁଢ଼ି ଧରିବେ, ଆଉ ଏମିତି କିଛି ଖାଇବେ। ଆମ ମୟୂରଭଞ୍ଜିଆ କେମିତି ଖାଇବା ମୁଢ଼ିଟା ଭୁଜା ସାଙ୍ଗରେ ପକୁଡ଼ିଟା? ଦେଖୁନ୍, ମୁଁ କହିଦେଉଛି, ଆମେ ଏମିତି ପକୁଡ଼ିଟା ନେବା। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ସରପ୍ରାଇଜ୍ କରନ୍ତୁ। କ'ଣ? ଆଉ ଇଏ ହେଉଛି ମୋ ସ୍କୁଲ ଆଜ୍ଞା, MKC ହାଇସ୍କୁଲ। ଆଉ ବହୁତ ବଢ଼ିଆ ଭିଡ଼ିଓ ଗୋଟେ ମୁଁ ପ୍ଲାନ୍ କରିଛି। ନୂଆ ଜୟ ଜଗନ୍ନାଥ ଲେଖା ହେଇଛି, ଆଉ ଏପଟେ ଜଗନ୍ନାଥଙ୍କର ତିନି ରଥ ବହୁତ ସୁନ୍ଦର ଭାବରେ ଦେଖନ୍ତୁ ଆପଣମାନେ ସଜା ହେଇଛି। ଏଇଟା ଯେଉଁ ଆମର ହ୍ୟାଲୋ ନମସ୍କାର, ଜୟ ଜଗନ୍ନାଥ, ୱେଲକମ୍ ବ୍ୟାକ୍ ଟୁ ଆଉ ଗୋଟେ ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ବହୁତ ସ୍ପେଶାଲ ହେବ, କାହିଁକିନା ଯେମିତିକି ଆପଣମାନେ ଜାଣିଛନ୍ତି ଆମ ମୟୂରଭଞ୍ଜ ଜିଲ୍ଲାର ବଡ଼ ପର୍ବ ମକର ପର୍ବ ବର୍ତ୍ତମାନ ଚାଲିଛି, ଆଉ ମକର ଅବସରରେ ଆମର ବହୁତ ଜାଗାରେ ହୁଏ ସବୁ ମେଳା। ତ ଆଜିର ଭିଡ଼ିଓରେ ଆମେ ପ୍ରଥମ ଚାଲନ୍ତୁ ଦେଖିବା ବାପା କ'ଣ ରୋଷେଇ କରୁଛନ୍ତି କ'ଣ ନାହିଁ, ଖିଆପିଆ କରିଦେଇକି ବାହାରିବା। ଆମ ବାରୁଣୀ ଅଞ୍ଚଳରେ ଗୋଟେ ମେଳା ହୁଏ, ଦାମଦର ମେଳା, ଆଦିବାସୀ ମେଳା, ସେଟାକୁ କଭର କରିବା। ଚାଲନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆଉ କ'ଣ, ସକାଳ ଚା ପରିବାର ସାଙ୍ଗରେ ସକାଳୁ ସକାଳୁ ଚାଲନ୍ତୁ ଦେଖିବା ଆଜି ବାପା ଆଜି କ'ଣ ରୋଷେଇ କରିବେ। ବାପା ଆଜି କ'ଣ ହେବ ସ୍ପେଶାଲ? ଆଜି ଆମର ପକୁଡ଼ି ହେବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମର ଚୁଲିରେ ବସିଛି ଆଜି ତେଲ କଡ଼େଇ, ଆଉ ଶୀତ ଯେହେତୁ ଆଜି ପ୍ରବଳ, ଦେଖନ୍ତୁ ଟିକେ ଆପଣ ଭିୟୁଟା ଖାଲି ଦେଖନ୍ତୁ। ଏଠି ଆମର ବେସନ ଫେସନ ସବୁ ରେଡ଼ି ହେଇଯାଇଛି ନା ବାପା? କ'ଣ କ'ଣ ସବୁ ପଡ଼ିଛି ଏଥିରେ? ପଡ଼ିଛି ଅଦା, ରସୁଣ, ପିଆଜ, ଆଉ ଇଏ ଧନିଆ ପତ୍ର ଟିକେ, ଆଉ ଆମର ହେଟା ଜୁଆଣି ଟିକେ, ଜୁଆଣି ଟିକେ, କଖାରୁ ଫୁଲ ଟିକେ, ସବୁ ପଡ଼ିକି ପକୁଡ଼ିଟା ଜମେଇକି ହେବ। ତାକୁ ବେଶୀ ପଇସା ଦେବୁ, ତାଙ୍କର ଅଧା ମତେ ଦେବୁ। ତମେ ଝଗଡ଼ା ଘାଣ୍ଟି ଲାଗନି ଆଉ, ହେଲା ଜୁଆଣି ପକୁଡ଼ି ଯେ ମତେ ଦେ, ବହୁତ ଥଣ୍ଡା। କଥାବାର୍ତ୍ତା କରିବେ ପକୁଡ଼ି, ବୁଝିଲୁ? ହେଇଗଲେ ଆଉ କ'ଣ, କଞ୍ଚା ରହିଲେ କ'ଣ ଭଲ ଲାଗିବ ଜିନିଷଟା? ଟେଷ୍ଟି ହେବ, ତାର ଆସିବ କଲର୍ ଆସିଯିବ। ଦେଖ ଏ ଲୋକ ଗୋଟେ ହେଲେ ହାତ ପୁରେଇକି କାଢ଼ୁଥାଏ କଡ଼େଇରୁ, କେମିତି ହେଲେ ପୁରା ତେଲ କଡ଼େଇରୁ ହାତ ହାତ ଭର୍ତ୍ତି କରି କାଢ଼ୁ। ତମେ ଏଥର କାଢ଼ୁନ ମା, ମୋର ଦରକାର ନାହିଁ। ଆଉ ଏଇ ପକୁଡ଼ିଟା ତାର ଦେଖନ୍ତୁ କଲର୍ଟା କେମିତି ହେଇଛି, ଖାଲିଟା ଦେଲ ମୋତେ, ମୁଁ ଧରିବି। ପାରିଲା
ରେଡ଼ି ତ ରେଡ଼ି ଦାନ୍ତ ଘଷିବା ବ୍ରଶ କରିବା ଆଗ ଖାଇବା ହାତୀ କଣ ଏତେ ବଡ ଯିବ ସେ ଦାନ୍ତ ଘଷୁଛି ମୁଁ ବି ଖାଇଦେଉଛି ଆଉ ରହିବନି ଦେଖିକି ପକୁଡ଼ି ବର୍ତ୍ତମାନ ବାହାରି ଗଲା ଆମର ମୋର ହଁ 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 ଆହୁରି ବହୁତ ଅଛି ଯେ ଆମର ତମ ବାପ ପୁଅଙ୍କର ଭାଗ ନାହିଁ ହଁ ଦେହ ଖାଇଦିଅ ଅଗସ ଖାଇଦେବି ହଁ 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 ଖାଇଦିଅ ମାନେ ଟିକେ କହିଦେଲ ଟିକେ ସବସ୍କ୍ରାଇବ କରିବାକୁ ଆପଣଙ୍କ ପରିବାର ସାଙ୍ଗରେ ଏମିତି କରି ଖାଆନ୍ତୁ ଆଉ ଲାଇକ୍ କରନ୍ତୁ ସେୟାର କରନ୍ତୁ ଆଉ ସରପ୍ରାଇଜ୍ କରନ୍ତୁ କ'ଣ ସରପ୍ରାଇଜ୍ କରନ୍ତୁ କ'ଣ ସରପ୍ରାଇଜ୍ କରନ୍ତୁ ମାଟିରେ ପଶୁନି ପକୁଡ଼ି ଦେଖି ଲୋଭ ଲାଗିଲାଣି ଆଉ ସମ୍ଭାଳି ହଉନି କି ଆଉ କିଛି କହିବିନି ଠାକୁର ଘର କାମ ଚାଲିଛି ଏଠି ବହୁତ ବଢିଆ ଗେଣ୍ଡୁ ଗଛ ହେଇଛି ଗେଣ୍ଡୁ ଫୁଲ ଗୁଡା ଦେଖନ୍ତୁ ପୁରା ବଢିଆ ଗେଣ୍ଡୁ ଫୁଲ ହେଇଛି ଏଠି ଫୁଲ କାହିଁ ତୋଳିବେ କିଣିବି ବାପା ଆଣୁଥିଲେ ମନା କଲି ଡେଲି 10 ଟଙ୍କାର ଫୁଲ କାହିଁ କିଣିବା ବାଡ଼ିରେ ହଉଛି ଏତିକି ହେଇଯିବ ଆହୁରି ଫୁଲ ଛାଣିବି ଖାଇଦେଉଛି ବର୍ତ୍ତମାନ ବାପା ପ୍ରଥମ ଖାଇଦେଲେଣି ମୁଁ ଗାଧେଇ ପାଧେଇ ଖାଇବି ବାପାଙ୍କର ମୁଢି ପକୁଡ଼ି ସାଙ୍ଗରେ ବାଦାମ ଦୁଇଟା ମାଆ ଛୁଡ଼ାଇକି ଦେଉଛନ୍ତି ମା ତମେ କେତେବେଳେ ଖାଇବ ମୁଁ ଖାଉ 12 କାମ ସାରିବି ଠାକୁର ପୂଜା କରିବି ମୁଁ ଖାଇବି ମୁଁ କ'ଣ ଏମିତି ଖାଇବି ନା ତତେ ମଜା କରୁଥିଲା କହୁଥିଲ ତ ଖାଇବି ଖାଇବି ହଉଥିଲା ସେତେବେଳେ ସେମିତି ଖାଏନି କ'ଣ ହେଇଛି ରେ ଜୁଆଣି ପକୁଡ଼ି ଘରେ କରନ୍ତୁ ଗରମ ପାଣି ବସିଛି ବହୁତ ଥଣ୍ଡା ଆମର ଏଠି ଗରମ ପାଣି ବସିଥିଲେ ଯେ ଗାଧେଇବେ ଆଉ ଗଛ ଯାହା ଜୁଆଣି ପଡ଼ୁଛି ତାର ସ୍ମେଲଟା ଅଲଗା ଆପଣମାନେ ଏମିତି ବସିକି ମିଶିକି ଘରେ ଖାଆନ୍ତୁ ଘରେ କରିକି ଖାଆନ୍ତୁ ଛୋଟ ଛୁଆ ପିଲା ସମସ୍ତେ ବସିକି ଖାଆନ୍ତୁ ମିଶିକି ପରିବାର ସାଙ୍ଗରେ ସମସ୍ତେ ମିଶିକି ଖାଆନ୍ତୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ ବର୍ତ୍ତମାନ ଟାଇମ୍ ହେଲାଣି 10:25 ଆଉ ବାହାରେ ଚାଲନ୍ତୁ ଟିକେ କୁହୁଡ଼ି ଦେଖେଇଦେବି ମୁଁ ଆପଣଙ୍କୁ କେମିତି କୁହୁଡ଼ି ହେଇଛି 10:30 ବେଳକୁ ବି ବାରିପଦାରେ ଆଜି କୁହୁଡ଼ିଟା ଦେଖନ୍ତୁ ଟିକେ ଦେଖିପାରୁଥିବେ ଆପଣମାନେ ଦିନ 10:30 ହେଲାଣି ଆଉ କୁହୁଡ଼ିଟା ଦେଖନ୍ତୁ ଖାଲି ଫାଇନାଲି ଆମର ମୁଢି ପକୁଡ଼ି ରେଡ଼ି ହେଇଯାଇଛି ଏଇଟା ହେଉଛି ପକୁଡ଼ି ଆଉ ମୁଢି ତେବେ ଓଡ଼ିଶାର ଆଉ ଯେଉଁ ଅଞ୍ଚଳର କିମ୍ବା ଜିଲ୍ଲାର ଲୋକମାନଙ୍କୁ ଯଦି ମୁଢି ପକୁଡ଼ି ଆପଣମାନେ ଦେବେ ସେମାନେ କେମିତି ଖାଇବେ ଏମିତି ପକୁଡ଼ି ଧରିବେ ମୁଢି ଧରିବେ ଆଉ ଏମିତି କିଛି ଖାଇବେ ଆମ ମୟୂରଭଞ୍ଜିଆ କେମିତି ଖାଇବା ମୁଢିଟା ଭୁଜା ସାଙ୍ଗରେ ପକୁଡ଼ିଟା ଦେଖନ୍ତୁ ମୁଁ କହିଦେଉଛି ଆମେ ଏମିତି ପକୁଡ଼ିଟା ନେବା ଏମିତି ମୁଢିରେ ପକାଇଦେବା ତାପରେ ଏଇଟାକୁ ଟିକେ ସାଇଡ଼୍ କରିଦେବା ଆମେ ଏଇଟା ପାଣି ବୋତଲଟା ନେବା ତାପରେ ପାଣି ଟିକେ ଏମିତି ହାତରେ ପକାଇକି ମୁଢିରେ ପକାଇଦେବା ପାଣିଟା ଗୋଟେ ମୁଢିରେ ପଡ଼ିଲା ତାପରେ ଆକୁ ପକୁଡ଼ିଟାକୁ ପୁରା ଭଲସେ ମୁଢି ସାଙ୍ଗରେ ଦଳିଦେବା ପାଣି ପକାଇକି ପୁରା ଏମିତି କରିକି ପକୁଡ଼ିଟାକୁ ମୁଢିରେ ଦଳି ଦିଆହେଲା ଆଉ ଆଉ ତାପରେ ଏଇଟା ହେଇଗଲା ଆମର ମୁଢି ପକୁଡ଼ି ଖିଆ ତାପରେ ଏମିତି ଖିଆ ହେବ ଆଉ ତାପରେ ଲଙ୍କା ଟିକେ ସକାଳୁ ସକାଳୁ ମୁଢି ଆଉ ପକୁଡ଼ି ମଜା ଆସିଗଲା
ଏଟା ମୋର ମୟୂରଭଞ୍ଜ ଷ୍ଟାଇଲ୍ ଖେଳ ଆଜ୍ଞା ଆଉ ଏଇଠି ମଜା ଆଉ କିଛି ନାହିଁ ନକା ଟିକେ ଫାଇନାଲି ମୁଢି ଖିଆଟା ହେଇଗଲା ଆଉ ବର୍ତ୍ତମାନ ଚାଲନ୍ତୁ ଯିବା ଆମ ମକର ମେଳା ଦାମଦର ମେଳା ବୁଲିକି ଆସିବା ଚାଲନ୍ତୁ ବର୍ତ୍ତମାନ ଘରୁ ବାହାରିବା ଯିବା ଆଉ କ'ଣ ଟାଇମ୍ 11:00 ହେଲାଣି ଆଉ ତାପରେ ବି ମୁଁ ଜ୍ୟାକେଟ୍ ପିନ୍ଧିକି ବାହାରିଲି ତାମାନେ ଚିନ୍ତା କରନ୍ତୁ ବାରିପଦାରେ କେମିତି ଥଣ୍ଡା ପଡ଼ିଛି ବର୍ତ୍ତମାନ ଆମେ ବାହାରି ଯାଇଛୁ ଟିକେ ମେଳା ଦେଖେଇବୁ ଆପଣମାନଙ୍କୁ ଆଉ ମୋ ସାଙ୍ଗରେ ବର୍ତ୍ତମାନ ଯୋଡ଼ି ମୋ ସାଙ୍ଗ ଜ୍ୟୋତି ଯିବା ତାହେଲେ ଆଉ ଗୋଟେ ବହୁତ ସୁନ୍ଦର ଜିନିଷ ଆମେ ଦେଖିବାକୁ ପାଇଲୁ ଆମ ବାରିପଦା ସତ୍ୟସାଇ ଛକ ପାଖରେ ସେଇଟା ଟିକେ ଆପଣମାନଙ୍କୁ ଦେଖେଇ ଦେଉଛୁ ଏଇଟା ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ସେ କାମ ହେଇଛି ଆଉ ଏଠି ଗୋଟେ ନୂଆ ଜୟ ଜଗନ୍ନାଥ ଲେଖା ହେଇଛି ଆଉ ଏପଟେ ଜଗନ୍ନାଥଙ୍କର ତିନି ରଥ ବହୁତ ସୁନ୍ଦର ଭାବରେ ଦେଖନ୍ତୁ ଆପଣମାନେ ସଜା ହେଇଛି ଏଇଟା ଯେଉଁ ଆମର ଜଗନ୍ନାଥ ମନ୍ଦିର ନୂତନୀକରଣ କାମ ହେଉଛି ସେଇଟା ସ୍ପେଶାଲ ଏଠି ଗୋଟେ ବହୁତ ବଢ଼ିଆ ଗୋଟେ ବୋର୍ଡ ଟାଇପ୍ର ହେଉଛି ବଦଳୁଛି ଆମ ବାରିପଦା ଆଜ୍ଞା ବାକି ଚାଲନ୍ତୁ ଆଗକୁ ଯିବା ଆଉ ଇଏ ହେଉଛି ମୋ ସ୍କୁଲ ଆଜ୍ଞା MKC ହାଇସ୍କୁଲ ଆଉ ବହୁତ ବଢ଼ିଆ ଭିଡ଼ିଓ ଗୋଟେ ମୁଁ ପ୍ଲାନ୍ କରିଛି ଆମ ସ୍କୁଲ ଉପରେ ଯେଉଁଟା ଆଗକୁ ମୁଁ କରିବାକୁ ଯାଉଛି ଆଜ୍ଞା ହୁଏ ଆମର ବୁଢ଼ାବଳଙ୍ଗ ନଦୀ କୂଳରେ ଆପଣମାନେ ଦେଖିପାରୁଥିବେ ମକର ମେଳା ଗୋଟେ ହୁଏ ଦାମଦର ମେଳା ଯେଉଁଟାକି ଆଜି ହେଉଛି 16 ତାରିଖ ଆପଣମାନେ ଭିଡ଼ିଓଟା ଦେଖୁଛନ୍ତି ମାନେ 17 ତାରିଖ ତ କାଲିଠୁ ଆରମ୍ଭ ମାନେ 17 ତାରିଖରୁ ଆରମ୍ଭ ଆଉ ଦେଖିବା କାଲି ପୁଣି ଆସିବା ଆଉ ଥରେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖାଇବା ପାଇଁ ଚେଷ୍ଟା କରାଇବା ଆମ ଦାମଦର ମେଳା ଆଉ ବହୁତ ଭିଡ଼ ହୁଏ ଏ ମେଳାରେ ଦାମଦର ମେଳାଟା ଯେହେତୁ କାଲିଠୁ ଷ୍ଟାର୍ଟ ଆମେ ଗୋଟେ ଦିନ ଆଗରୁ ପଳାଇ ଆସିଥିଲେ ଆମେ ତା ପରଦିନ ବି ଆସିଥିଲେ ମାନେ ଗତକାଲି ବି ଆସିଥିଲେ ସେମାନେ କହିଥିଲେ ଆଜିଠୁ ଆରମ୍ଭ କିନ୍ତୁ ଦେଖିବା ଚାଲନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାର ବହୁତ ବହୁତ ଧନ୍ୟବାଦ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ଜୟ ଜଗନ୍ନାଥ କହିଦେ ଟିକେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କମେଣ୍ଟ ଦିଅନ୍ତୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ